ଗୋଟେ ଜୁଳୁଜୁଳିକା ପୋକକୁ ଖାଇବ ବୋଲି ତା ପଛରେ ଗୋଡ଼େଇଲା। କିଛି ବାଟ ଯାଇ ଜୁଳୁଜୁଳିଆ ପୋକ ଅଟକିଗଲା ଆଉ ସାପକୁ କହିଲା କି, ତୁମକୁ ମୁଁ ତିନିଟା ପ୍ରଶ୍ନ ପଚାରି ମୋର ଉତ୍ତର ଦେଇପାରିବ? ସାପ କହିଲା, ହଁ, କ'ଣ ପଚାର। ପ୍ରଥମେ ସାପକୁ ପ୍ରଶ୍ନ କଲା ଜୁଳୁଜୁଳିଆ ପୋକ କି, ମୁଁ ତୁମର କିଛି କ୍ଷତି କରିଛି କି? ସାପ କହିଲା, ନାଇଁ, ତୁ ତ ମୋର କିଛି କ୍ଷତି କରିନୁ। ଦ୍ୱିତୀୟ ପ୍ରଶ୍ନ କଲେ, ମୋତେ ଖାଇଦେଲେ କ'ଣ ତୁମ ପେଟ ପୁରିଯିବ? ସାପ କହିଲା, ନାହିଁ, ପେଟ ପୁରିବ ନାହିଁ। ତୃତୀୟ ପ୍ରଶ୍ନ କଲା କି, ତାହେଲେ ତମେ ମୋ ପଛରେ ପଡ଼ିଛ କାହିଁକି? ମୋତେ କ'ଣ ପାଇଁ ଖାଇବା ପାଇଁ ଚାହୁଁଛ? ସାପ କହିଲା କି, ମୁଁ ତୁମେ ଯେଉଁ ଚମକୁଛ, ସେ ଚମକିବା ମୁଁ ସହିପାରୁନି। ମୁଁ ସେଥିପାଇଁ ତୁମକୁ ଖାଇବା ପାଇଁ ଚାହୁଁଛି। ମୁଁ ତୁମକୁ ଚମକିବା ଜମା ବି ଦେଖିପାରୁନି। ମୋର କହିବାର କଥା ହେଉଛି, ସାଙ୍ଗମାନେ, କିଛି ଲୋକ ଅଛନ୍ତି ଯେଉଁମାନେ କି ତୁମେ ଆଗକୁ ଯାଅ କି କିଛି ଗୋଟେ କରିକି ଦେଖାଅ କି 5 ଜଣଙ୍କ ଭିତରେ ଜଣେ ହୁଅ, ସେ ତୁମକୁ ହେବା ପାଇଁ ଚାହାନ୍ତିନି। ସେ ସବୁବେଳେ ତୁମ ପଛକୁ ଟାଣନ୍ତି। ଆଉ କିଛି ଲୋକ ଅଛନ୍ତି, ତୁମେ ଚମକ ବୋଲି ସେ କେବେ ଚାହାନ୍ତିନି। ସେଥିପାଇଁ ଆମ ସହିତ ତ ସେ ଲୋକମାନେ ରୁହନ୍ତି, କିନ୍ତୁ ହେଲେ କେବେ ଆମକୁ ଆଗକୁ ବଢ଼ିବା ପାଇଁ ଦିଅନ୍ତିନି। ସେଥିପାଇଁ ସେଇ ଲୋକଙ୍କ ପାଖରୁ ଫାଷ୍ଟ ବଞ୍ଚ ଆଉ ନିଜକୁ 5 ଜଣଙ୍କ ଭିତରେ ଜଣିଏ ହେବା ପାଇଁ ଚେଷ୍ଟା କର।